ଫ୍ରେଣ୍ଡସ୍ ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ ପୁରୀ ପାର୍ଟ 7 ଭିଡ଼ିଓକୁ ଆପଣମାନଙ୍କୁ ୱେଲକମ୍ କରୁଛି। ବୃନ୍ଦାବତୀ ଯାତ୍ରୀ ନିବାସରେ ଆମର କେମିତି କ'ଣ ଘଟିଲା ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି, ଦେଖନ୍ତୁ। ଆମେ ଆସିକି ପହଞ୍ଚି ଯାଇଛୁ ଇଭିନିଂରେ ପୁରୀ ସି ବିଚ୍ରେ। ଫ୍ରେଣ୍ଡ ବର୍ତ୍ତମାନ ଆମେ ଦେଖନ୍ତୁ ଇଭିନିଂର କେମିତି ଏ ଲୋକେସନ୍ କେମିତି ଦେଖାହେଉଛି, ଦେଖନ୍ତୁ ପୁରା କ୍ଲିଅର୍ ଦେଖାହେଉଛି ଆଉ ବହୁତ ବଢ଼ିଆ ଲାଗୁଛି। କାହିଁକି ନା ଇଭିନିଂରେ ଅନେକ ଦୋକାନ ବସେ ଆଉ ମାନେ ବାପା ମା' ଏଠି ପାଇବେ ନାହିଁ, କିନ୍ତୁ ଆଉ ସବୁ ଜିନିଷ ଏଠି ପାଇବେ, ନିଶ୍ଚିତ ପାଇବେ। ଆସନ୍ତୁ ଏଠି ମନ ଭରି ଏଠି ଉପଭୋଗ କରନ୍ତୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଲକ୍ଷ ଲକ୍ଷ ଲୋକ ଏଠି ବାସ କରନ୍ତି ପ୍ରତ୍ୟେକ ଦିନ। ଆମର ଆପଣମାନେ ଜାଣିଥିବେ ନିଶ୍ଚିତ ୱାର୍ଲଡ଼ରେ ନମ୍ବର ୱାନ୍ ଫେମସ୍ ଜାଗା ପୁରୀ, ପୁରୀ ବେଳାଭୂମି ଆଉ ପୁରୀ ଟେମ୍ପୁଲ ଆପଣମାନେ ନିଶ୍ଚିତ ଜାଣିଛନ୍ତି। ଆଉ ଦେଖନ୍ତୁ ଏଠି କେମିତି ମକା ସିଝା ଚାଲିଛି ଏଠି, ମାନେ ଦୋକାନ ଆପଣମାନେ ଦେଖିଲେ ଆଚମ୍ବିତ ହୋଇଯିବେ ସିଓର ଆପଣମାନେ। ଆଉ ଦେଖନ୍ତୁ ଏଠି ଆମର ଏଠି ମୂର୍ତ୍ତି ଶଙ୍ଖ ଏଠି ଯାହା ସବୁ ଜିନିଷ ଆମର ଏଠି ଭାଇ ଶଙ୍ଖ ଗୋଟେ ବଜାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏମିତି ଲାଗୁଛି ଯେ ମୋତେ ମାନେ ଏଠି ଯାଇତେ ଇଚ୍ଛା ହେଉନି କେଉଁଠିକି, ଆଉ ମାନେ ଏଠି ରହିଯିବା ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ଧରିକି ଆସନ୍ତୁ। ଆଉ ଆମେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମର ଫ୍ୟାମିଲି ସବୁ ଯାଇଛନ୍ତି, ଦେଖନ୍ତୁ କେତେ ମଜା କରୁଛନ୍ତି। ମାନେ ଆହୁରି ଅନେକ ଜାଗା ଅଲଗା ଅଲଗା ହେଇଯାଇଛନ୍ତି, ବର୍ତ୍ତମାନ ଏଠି କିଛି ଠିଆ ହେଇଛନ୍ତି। ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଆମେ ବର୍ତ୍ତମାନ କାହିଁକିନା ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ ପଳେଇବୁ ଘରକୁ, ସେଥିପାଇଁ ଆମେ ଆସିକି ଠିଆ ହେବୁ। ବର୍ତ୍ତମାନ ଗାଡ଼ି ଯେଉଁ ଆସିକି ଷ୍ଟାଣ୍ଡରେ ଠିଆ ହେଉଛି, ସେ ଯେଉଁ ବୁଲେଇ ଛକରେ ଆମେ ଠିଆ ହେଲୁ। ଦେଖନ୍ତୁ ଭଲ ଭାବରେ ମୁଁ ଆପଣମାନଙ୍କୁ ଆଉ ଟିକିଏ ଦେଖେଇ ଦେଉଛି, ପଛକୁ ଯାଇକି ଏଇ ବୁଲେଇ ଛକରେ ଠିଆ ହେଇଗଲୁ। ଗାଡ଼ି ଆସିଲେ ଆମେ ବୃନ୍ଦାବତୀ ଯାତ୍ରୀ ନିବାସ ପଳେଇବୁ, ବାବାଙ୍କୁ ଟିକିଏ ସମର୍ପଣ କରିବୁ। ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି ବାବାଙ୍କୁ କେମିତି କ'ଣ କରିବୁ, କ'ଣ ସମର୍ପଣ। ଆଉ ବର୍ତ୍ତମାନ ଦେଖନ୍ତୁ ପୁରୀର ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର ଜାଗା ଏଠି, ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ। ଆଉ ଭକ୍ତିରେ ଆମେ ବାନ୍ଧି ହୋଇଯିବା ପାଇଁ ବି ବହୁତ ବଢ଼ିଆ ଲାଗିବ ଏଠି। ଆଉ ବାବାଙ୍କର ଏତେ ମାୟା ମାନେ କହି ହେବନି, ଆପଣମାନେ ନ ଆସିଲେ କେବେ ଜାଣିପାରିବେନି। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ ଗାଡ଼ି ହଜାର ହଜାର ଗାଡ଼ି ଏବେ ଇଭିନିଂରେ ଯିବା ଆସିବା କରୁଛି, ମାନେ ବହୁତ ବଢ଼ିଆ ଲାଗୁଛି, ସୋ ବ୍ୟୁଟିଫୁଲ୍ ଲାଗୁଛି ଏ ଜାଗା। ଦେଖନ୍ତୁ ଆମର ବେଳାଭୂମିରେ ଦେଖନ୍ତୁ କେତେ ଶାନ୍ତ ଲାଗୁଛି, ବେଳାଭୂମି ପୁରା ନୀଳ ନୀଳ ଦେଖାହେଉଛି, ସ୍କାଏ ଟାଇପ୍ର ଦେଖାହେଉଛି ଆପଣମାନଙ୍କୁ। ଆଉ ଏଠି ମୁଁ ଦେଖାଉଛି, ଦେଖନ୍ତୁ ଫ୍ୟାମିଲି ଧରି ଅନେକ ଲୋକ ଆସୁଛନ୍ତି ମଜା କରିବା ପାଇଁ। ଆଉ ଏଠି ଯେଉଁ ଏ ଜାଗାରେ ଯେଉଁ ଲକ୍ଷ ଲକ୍ଷ ଲୋକ ଦେଖନ୍ତୁ କେମିତି, ଦେଖନ୍ତୁ କେତେ ଲୋକ ଠିଆ ହେଉଛନ୍ତି ଯିବା ପାଇଁ ଅଟୋରେ ଆଉ ଟାଟା ମ୍ୟାଜିକ୍ ଅନେଇଛନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବୃନ୍ଦାବତୀ ଯାତ୍ରୀ ନିବାସ, ଆମେ ଯେଉଁଠି ରହୁଛୁ ଯେଉଁ ଲଜ୍ରେ। ଦେଖନ୍ତୁ ଆମେ ବର୍ତ୍ତମାନ ବାବାଙ୍କର ଯେଉଁ ଆନନ୍ଦ ମାର୍ଗରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି, ଯେଉଁ ଆମେ ସେଥିପାଇଁ ପଳି ଆସିଲୁ। ଆପଣମାନେ ପ୍ରସାଦ ଟିକେ ସେବନ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସୁଖ ମିଳିବ। କିନ୍ତୁ ଏ କିଛି ପିଆଜ, ବିନା ପିଆଜ ରସୁଣ କିଛି ଏଠି ମସଲା ମସଲି କିଛି ପଡ଼ିବା ନାହିଁ, ବହୁତ ସ୍ୱାଦ ଲାଗୁଛି। ଆଉ ଭଗବାନଙ୍କର ଏମିତି ମାୟା ମାନେ ଏଠି କହି ହେବନି, କେବେ ଲକ୍ଷ ଲକ୍ଷ ଲୋକ ଡେଲି ଆମର ଏଠି ମାନେ ପ୍ରସାଦ ପାଉଛନ୍ତି। ଦେଖନ୍ତୁ କେମିତି ହଜାର ହଜାର ଲୋକ, ଦେଖନ୍ତୁ ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି, ହଜାର ହଜାର ଲୋକ ଏଠି ପୁରା ଉପସ୍ଥିତ ହେଉଛନ୍ତି ବାବାଙ୍କୁ ସମର୍ପଣ ନେବା ପାଇଁ। ଆପଣମାନେ ଆସନ୍ତୁ ଏଠି। ଫ୍ରେଣ୍ଡସ୍ ଆପଣମାନେ ତ ଭିଡ଼ିଓ ଦେଖିସାରିଲେଣି ଫ୍ରେଣ୍ଡସ୍, ଆଉ ଇଭିନିଂରେ ସି ବିଚ୍ରେ, ପୁରୀ ସି ବିଚ୍ରେ କେମିତି ଆମେ ବିତେଇଲୁ, କେମିତି ମଜାମସ୍ତି କଲୁ ଆପଣମାନେ ଦେଖିପାରିଲେ। ଆମେ ବୃନ୍ଦାବତୀ ଯାତ୍ରୀ ନିବାସରେ କେମିତି ବାବାଙ୍କ ପାଖରେ ଆମେ ସମର୍ପଣ ନେଲୁ ଆପଣମାନେ ତ ଦେଖିସାରିଲେଣି। ଆଉ କେମିତି ବାବାଙ୍କର ଏମିତି ମହିମା, ଆଉ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଲାଗିଛି, କେତେ ମଜା ଲାଗୁଛି, କେତେ ଖୁସି ଲାଗୁଛି, ଭକ୍ତିର ପୁରା ବନ୍ଧା ହୋଇଯାଇଛନ୍ତି ଭକ୍ତମାନେ ଆଉ ଆପଣମାନେ ଦେଖୁଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ବାବା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।